ମୋବାଇଲ ଭଲକି ଧରୁଥିବୁ କ'ଣ ଛାଡ଼ିବୁନି ନାଇଁ ଧୀରେ ଧୀରେ ଚଲୁ ଭଲକି ଦେଖେଇବୁ ପରିଷ୍କାର ଆସିବୁ ତୁ କୁଆଡ଼େ ବୁଲିବା ଦରକାର ନାହିଁ ସେମିତି ଟିକେ ରାସ୍ତା ଆଡ଼କୁ ଦେଖା ହେଇଗଲା ଆଡ଼ୁ ଆଡ଼ୁ ସିଧା ରାସ୍ତାକୁ ଦେଖା ରାସ୍ତାକୁ ଦେଖୁନୁ ହଁ ହଁ ସେମିତି ହଁ ହଁ ତୁ ଆଡ଼ୁ ରାସ୍ତା ରାସ୍ତା ଦେଖାଉ ତ ହଁ ରାସ୍ତା ଦେଖା ରାସ୍ତାକୁ ଦେଖି ଥା ହଁ ନା ସେମିତି ନ ଦେଖ ସେ ରାସ୍ତା ଧରତା ସେମିତି ରାସ୍ତା ଦେଖୁଥିବୁ ରାସ୍ତା ଦେଖାଉ ତ ମୋବାଇଲ ଉଡ଼ିଯାଉଛି ସେମିତି ଦେଖ ତଳୁଆ ଦେଖନ୍ତି ଆଗକୁ ଦେଖ ବନ୍ଦ କର ତୁ ବନ୍ଦ କର କଥା ଆସୁନି ନା ତୁ ବନ୍ଦ କର ବନ୍ଦ କରିଦେ ବନ୍ଦ ତତେ କହୁଛି ବନ୍ଦ କର।